ଦେଖ, ତମେ କିଛି ସମୟ ମୋ କଥା ଟିକେ ଧ୍ୟାନରେ ଶୁଣ। କହିବି, ଆଜି ମୁଁ ତୁମମାନଙ୍କୁ କୌଣସି ଜ୍ଞାନ ଦେବାକୁ ଆସିନି କି କୌଣସି ବଡ଼ କଥା କହିବାକୁ ଆସିନି। ଆଜି ମୁଁ କେବଳ ମୋ ମନର କଥା କହିବାକୁ ଆସିଛି, ଯାହା ହୁଏତ ତମର ମନର କଥା ମଧ୍ୟ ହୋଇଥାଇପାରେ। ଦେଖ, ଆଜିକାଲି ସମସ୍ତଙ୍କ ଫୋନରେ ମୋଟିଭେସନାଲ ଭିଡ଼ିଓସ୍ ତ ବହୁତ ଅଛି, କିନ୍ତୁ ନିଜ ଜୀବନରେ ମୋଟିଭେସନ ବହୁତ ହିଁ କମ୍ ଅଛି। ଆଉ ଶୁଣ, ଆମେ ହେଉଛୁ ପୁଅ ପିଲା। ଆମ ଉପରେ ଦାୟିତ୍ୱର ବୋଝ ଅଛି, ଭବିଷ୍ୟତର ଚିନ୍ତା ଅଛି, ଆଉ ତା ସାଙ୍ଗକୁ ଅଛି ଗୋଟିଏ ସ୍ୱପ୍ନ। ଏପରି ପରିସ୍ଥିତିରେ ଲାଗେ କି ଯେ ସମୟ ଚାଲି ଯାଉଛି, କିନ୍ତୁ ଆମେ ଆଜି ଯାଏ କିଛି ବି କରିପାରିନାହୁଁ। କହିବାକୁ ଗଲେ ଆମେ କେବଳ ଭିଡ଼ିଓସ୍ ଦେଖିକି ହିଁ ଦିନ କାଟି ଦେଉଛୁ ଆଉ ଭିତରେ ଭିତରେ ନିଜକୁ ଏକା ଖରାପ ଭାବୁଛୁ। କିନ୍ତୁ ଆଜି ମୁଁ ଗୋଟେ କଥା ବୁଝିଲି ଯେ ନିଜକୁ ଦୋଷ ଦେଲେ କିଛି ବି ବଦଳିବ ନାହିଁ। ଆଉ ଜାଣିଲି ଯେ ଆମେ ପୁରା ପରଫେକ୍ଟ ନାହୁଁ, କିନ୍ତୁ ଆମେ ଚେଷ୍ଟା ତ କରିପାରିବା ନିଜ ଲାଇଫକୁ ଆଉ ଟିକେ ବେଟର କରିବା ପାଇଁ। ସୋ ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ମୋର ପ୍ରଥମ ପାଦ ପକାଉଛି। ମୁଁ ଜାଣିନି ମୋର ଭଏସ୍ କେମିତି ହେଉଛି କି ମୋ ଏଡ଼ିଟିଂ ତମକୁ କେମିତି ଲାଗୁଛି, କିନ୍ତୁ ଭାବିନିଅ କି ମୁଁ ଆରମ୍ଭ କରିଦେଇଛି। କାରଣ ମୁଁ ଏହା ଆଗରୁ ଶୁଣିଛି ଯେ କିଛି ବି ନ କରିବା ଠାରୁ ଭଲ ଆରମ୍ଭ କରିନେବାଟା। ସୋ ତମେ ବି ଯଦି ମୋ ଭଳିଆ ଅନୁଭବ କରୁଛ, ତ ମନେ ରଖ, ଦୁନିଆରେ ତମେ ଏକା ନୁହଁ, ହେଲା? ତ ଭିଡ଼ିଓଟି ଭଲ ଲାଗିଥିଲେ ସାଥିରେ ରହିବ। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର।